କେତେ ପେଟ୍ରୋଲ ଯାଇଥିଲା କି ସିଧା ଡିକିରେ ଲକ୍ କରି ଉଠେଇ ନେଇତା ଗାଡି ତ ଆସିଲାନି ଏବେ କଣ କରିବି ତୋ ଭଳି ସୁନ୍ଦରୀ ମାଲକୁ କାନ୍ଧରେ ପକେଇ ଟେକି ନେଇକି ପଳେଇ ଯା ଭଲରେ କହୁଛି ପଳେଇ ଯା ତାର ମାଛକୁ କାଟିଲା ଭଳିଆ ତତେ ମୁଁ ପନିକେ ଚଟକି କାଟି ଦେବି ତୋ ପନିକିରେ ଏତେ ତାର ପରୀକ୍ଷା ଦେଖିଲୁ କହୁଛୁ ମାଛକୁ କାଟିଲା ଭଳିଆ ମତେ କାଟିଦବ ହଁ ହଇଲୋ ଚାବଲି ତୁ ସେ ଟୋକିର କାନି ଟାଣି ତୋ ବାପର କଣ ଗଲା ତୁ କାଇଁ ମତେ ଗରମ ଚା ଭିଙ୍ଗିଲୁ ମୁଁ ଯାହା କରିଛି ଭଲ କରିଛି ତୁ ଭଲ କରିଛୁ ମୁଁ ଭୁଲ କରିବି କଣ ଭୁଲ କରିବୁ ଆବେ ଯାବେ ଦୁଧ କିଆ ଦାନ୍ତ ତୋର ପଡିନି ତୁ ପୁଣି ଭୁଲ କରିବୁ ଆବେ କି ଭୁଲ କରିବେ ତୁ ତୋ କାନି ଟାଣିବି ତତେ ଲଙ୍ଗଳା କରି ତୋ ଦେହର ଉତ୍ତମ ମାପି ଦେଖିବି ଚାବଲି ତ ଚାବଲି ଗରମ କି ନାହିଁ ପରୀକ୍ଷା କରିବି জীবন সব মাপচ ভুল কথাবার্তা কেমনি মাপিচিপি করবি ମୋ ଜୀବନଟା ଏମିତି ଗୋଟେ ରଫ୍ କଥା ଯେ ସବୁ ପୃଷ୍ଠାରେ ପେନ୍ସିଲରେ ଲେଖା ସବୁ ପୃଷ୍ଠାରେ ଭୁଲ ଲିଭେଇବାକୁ ରବର ନାହିଁ ବିଶ୍ୱାସ କର ଗୋଟେ କଥା କହିବି ବହୁତ କଥା ଅଛି ଟିକେ କହିବି ତୋ ପ୍ରତି ଟିକେ ରହୁଛି ଆଂଶିକ ତୋ ଉପରେ ମୋର ଭାରି ଲୋକ ମୋ ବା ତୋର ଗୋଟେ ଇନଷ୍ଟାଗ୍ରାମ ଭିଡିଓ ଦେଖିଥିଲି କାନିଟାକୁ ଯୋଉ ପ୍ଲଟ ଉପରେ ଖିଞ୍ଚି ଦେଇକି ତାପରେ ଖାଲି ଡାଲେ ଏଇ ଚାବଲି ତୁ ସମସ୍ତଙ୍କୁ ଦଉ ଚା ପିଇବା କପରେ ଗୋଟେଇକି ମତେ ଟିକେ ଦଉନୁ ପିଇବା ମୁଁ କପରେ ପିଇବିନି ଡାଇରେକ୍ଟ ତ କେଟିଲରୁ ମୁହଁ ଲଗେଇ ଚା ପିଇବି ଏବେ ପିଇବି ଏଇଠି ପିଇବି ଦେଖିଆ तो चा केते मीठा पीवा तो केटिल टिके चा पीवा एबे पीबी तो केटिलरू चूचू करी चा पीबे Bueno, Charlie, height is not home. Matter of chicken. Don't you suffer somebody on nobody? December 14 को कोई नहीं. बाहर से December. मने रोइला चावली. माटा टा सब दिन पाई मने